ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ପ୍ରାକ୍ ସାରଳା ଯୁଗ ବା ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ। ସାରଳା ଦାସ ଓଡ଼ିଆ ମାଟିର ଆଦି ମହାକବି। ତାଙ୍କୁ ଆଦିକବି ବୋଲି କୁହାଯାଏ। ମହାଭାରତ ପରି ଏକ ବିରାଟ ଗ୍ରନ୍ଥ ରଚନା କରି ଓଡ଼ିଆ ଜାତୀୟ ଐତିହ୍ୟକୁ ସେ ଯେପରି ପ୍ରତିଷ୍ଠା କରିଯାଇଛନ୍ତି, ତାହା ଓଡ଼ିଶାର ସାଂସ୍କୃତିକ ଇତିହାସର ଏକ ବିସ୍ମୟଦୀପକ ଘଟଣା ଅଟେ। ଏହାର ନେପଥ୍ୟରେ ଯେ ଏକ ସୁଦୃଢ଼ ସାହିତ୍ୟିକ ପୃଷ୍ଠଭୂମି ରହିଛି, ତାହା ଅସ୍ୱୀକାର କରାଯାଇ ନପାରେ। ତାଙ୍କ ପୂର୍ବରୁ ଓଡ଼ିଶାରେ ବିପୁଳ ପରିମାଣର ଲୋକ ସାହିତ୍ୟ ଥିବା ଅନୁମାନ କରାଯାଏ। ତେବେ ପ୍ରାକ୍ ସାରଳା ଯୁଗର ସମୟସୀମା ଅଷ୍ଟମ ନବମ ଶତାବ୍ଦୀ ଠାରୁ ଆରମ୍ଭ କରି 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ବୋଲି ଗ୍ରହଣ କରାଯାଇଛି। ଆଲୋଚନାର ସୁବିଧା ପାଇଁ ପ୍ରାକ୍ ସାରଳା ସାହିତ୍ୟକୁ ଆମେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। ଗୋଟିଏ ହେଲା ଲୋକ ସାହିତ୍ୟ ବା କଥିତ ସାହିତ୍ୟ, ଦୁଇରେ ହେଲା ଅଭିଲେଖ ସାହିତ୍ୟ ବା ଶିଳାଲେଖ ସାହିତ୍ୟ, ତିନିରେ ହେଲା ଲିଖିତ ସାହିତ୍ୟ। ତେବେ ଆମେ ପ୍ରଥମେ ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କରେ। କେବଳ ପୁସ୍ତକରେ ଲିପିବଦ୍ଧ ହେଲେ ସାହିତ୍ୟ ବଞ୍ଚି ରହେ ବୋଲି ଭାବିବା ଭୁଲ ଅଟେ। ଲୋକ ମୁଖରେ ମଧ୍ୟ ବିଶାଳ ସାହିତ୍ୟ ବହୁ ଦିନ ପର୍ଯ୍ୟନ୍ତ, ଶତାବ୍ଦୀ ଶତାବ୍ଦୀ ଧରି ବଞ୍ଚି ରହିପାରେ। ଆମର ସମଗ୍ର ବୈଦିକ ସାହିତ୍ୟ ଲୋକମୁଖରେ ହିଁ ବଞ୍ଚି ରହିଥିଲା। ବେଦକୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ଏହାର ଅନ୍ୟ ନାମ ହେଉଛି ଶ୍ରୁତି। ଏହି ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ, ପଲ୍ଲୀ ସାହିତ୍ୟ ଏବଂ ଗ୍ରାମ୍ୟ ସାହିତ୍ୟ ମଧ୍ୟ କୁହାଯାଏ। ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଙ୍କ ଠାରୁ ଆରମ୍ଭ କରି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାକୁ ଲୋକ ସାହିତ୍ୟ ବୋଲି କହନ୍ତି। ତ ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ରଙ୍କ ମତରେ ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ବଞ୍ଚି ରହି ଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସାର୍ବଜନୀନ ହୋଇ ପାରିଛି, ସେହିମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ତ ବେଦ ପୁରୁଷାନୁକ୍ରମେ ଶ୍ରୁତିକୁ ଶ୍ରୁତିରୁ ଗତି କରୁଥିବାରୁ ଏହା ହିଁ ଯଥାର୍ଥତଃ ଲୋକବେଦ। ତ ଲୋକ ସାହିତ୍ୟ ହିଁ ଲୋକବେଦ। ଏହି ଲୋକଗୀତରେ କାରୁଣ୍ୟ ଗୀତିକା ଠାରୁ ଆରମ୍ଭ କରି ନାଦିଆ, ଖେଳ କୌତୁକ, କୃଷି, ବାଣିଜ୍ୟ, ଶିଳ୍ପ, ଢଗଢମାଳ, ପ୍ରବଚନ, ପ୍ରହେଳିକା, ଡାକବଚନ, ଭିକ୍ଷାଗୀତ, ଓଷା, ବ୍ରତ ଗୀତ, ମଙ୍ଗଳ ଗୀତ ଅନ୍ତର୍ଭୁକ୍ତ। ତ ଲୋକକଥା ବା କାହାଣୀର ଜୟ ବିଜୟ, ବିସ୍ମୟ, ଅଭିଜ୍ଞତା, ପର୍ଯ୍ୟଟନ, ବିଶ୍ୱାସ ବା ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ସବୁ ପ୍ରକାଶ ପାଇଥାଏ। ତ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକ ସାହିତ୍ୟ ଭାବରେ ଗ୍ରହଣ କରାଯାଇପାରେ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ 1876 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଢଗମାଳା ରୂପରେ ପ୍ରକାଶ ପାଇଥିଲା ପ୍ରଥମ ସଂସ୍କରଣ 1875, ଦ୍ୱିତୀୟ ସଂସ୍କରଣ 1908 ଖ୍ରୀଷ୍ଟାବ୍ଦରେ। ତ 1931ରେ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ। ସଂଗ୍ରହ କାର୍ଯ୍ୟରେ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ। ଶ୍ରୀ ଚକ୍ରଧର ମହାପାତ୍ରଙ୍କ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକରେ 1946 ଉତ୍କଳରେ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ପୁସ୍ତକରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946ରେ ବୋହୂଙ୍କ ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶ ପାଇଥିଲା। ତାଙ୍କର ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଲା 1958 ତାଙ୍କର ଗାଉଁଲି ଗୀତ। 1958ରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତି ହୋଇଥିଲା ତାଙ୍କ ରଚିତ। ତ 1954ରେ ଓଡ଼ିଆ ଲୋକେ ସାହିତ୍ୟ ସମ୍ପର୍କରେ ଗବେଷଣା କରି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ ଡି ଡିଗ୍ରୀ ଲାଭ କରିଥିଲେ। 1958ରେ ପ୍ରକାଶିତ ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ଗବେଷଣା ଲବ୍ଧ ଫଳ। ତ ଓଡ଼ିଆ ଲୋକ କାହାଣୀ, ଲୋକଗଳ୍ପ ସଞ୍ଚୟନ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ। ତ ପଲ୍ଲୀଗୀତି ସଞ୍ଚୟନ। ଲୋକ ସାହିତ୍ୟ ହେଉଛି ତିନି ପ୍ରକାର। ଲୋକଗୀତ ପ୍ରଥମେ ଆମେ ଜାଣିବା ଲୋକଗୀତ ସମ୍ପର୍କରେ। ତାହା ତିନି ଭାଗରେ ବିଭକ୍ତ: ନାରୀ ଗୀତ, ପୁରୁଷ ଗୀତ ଏବଂ ନାରୀ ପୁରୁଷ ଗୀତ। ନାରୀ ଗୀତ: କାନ୍ଦଣା ଗୀତ, ଢଗଢ଼ମାଳି, ନାନାବାୟା ଗୀତ, କୁଆଁର ପୁନେଇ ଗୀତ, ପୁଚି ଗୀତ, ଚିତାକୁଟା ଗୀତ, ଓଷା ପୂଜା ଗୀତ, ବାରମାସୀ ଗୀତ, ଡାଲଖାଇ ଗୀତ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ତ କାନ୍ଦଣା ଗୀତ ବିଷୟରେ ଆମେ ଜାଣିବା। ଏହା ଗେଲାବସରରେ ବଢ଼ିଥିବା ଝିଅର ଦୁଃଖ ବେଦନାର ଗୀତିକା। ଝିଅ ପିତାଗୃହ ତ୍ୟାଗ କରି ଯେତେବେଳେ ସେ ତା ସ୍ୱାମୀ ଘରକୁ ଯାଏ, ସେତେବେଳେ ଏହି କାନ୍ଦଣା ଗୀତ ସେ ଗାଇଥାଏ। ଏହି କାନ୍ଦଣାରେ ତା ପ୍ରତି ଭବିଷ୍ୟତରେ ହେବାକୁ ଥିବା ଶାଶୁ ନଣନ୍ଦଙ୍କର ଗଞ୍ଜଣାର ଚିତ୍ର ପ୍ରତିଫଳିତ ହୋଇଥାଏ ଏବଂ ଯେଉଁ ଜ୍ଞାତିବର୍ଗମାନଙ୍କ ଠାରୁ ସେ ବିଦାୟ ନେଉଥାଏ, ସେମାନଙ୍କର ଯେଉଁ ନିଷ୍ଠୁର ବ୍ୟବହାରର ଚିତ୍ର ମଧ୍ୟ ଏଥିରେ ଫୁଟି ଉଠିଥାଏ। ତ ନାରୀ ଜୀବନର ସକଳ ଅଶ୍ରୁଳ କାହାଣୀ ଏହି ପ୍ରକାର ଗୀତିକାରେ ଦେଖିବାକୁ ମିଳେ। ଏଥିରେ ବାପା, ବୋଉ, ଦାଦା, ଖୁଡ଼ି, ଭାଇ, ଭାଉଜ, ମାମୁଁ, ମାଇଁ, ସାଙ୍ଗସାଥି ସମସ୍ତଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରାଯାଇଥାଏ। ତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଭାଷାରେ ଗାଉଁଲି ନାରୀ କବିମାନଙ୍କର କୋମଳ ଅନ୍ତରରୁ ଅଶ୍ରୁବିନ୍ଦୁ ସଙ୍ଗେ ଯେଉଁ ମୁକ୍ତାମାନ ଝରି ପଡ଼ିଥାଏ, ସେ ହେଉଛି କାନ୍ଦଣା ଗୀତ। ତ ଓଡ଼ିଆ ଝିଅ ବୋହୂମାନେ କିପରି ଆଶୁ କବିତ୍ୱର ଅଧିକାରିଣୀ ଓ ଦୁଃଖ ସମୟରେ ମଧ୍ୟ କିପରି ସଙ୍ଗୀତର ଧାରା ଛୁଟାଇ ପାରନ୍ତି, ତାହା ଓଡ଼ିଆ କାନ୍ଦଣା ଗୁଡ଼ିକୁ ସୂଚାଏ। ତ ଉଦାହରଣ ଦେଖିବା ଆମେ। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ। ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ଶରଣ ଗଲା ଲୋ ବୋଉ। ପବନ ବଢ଼ଇ ଶିଶିର ପାଇଲ ବୋଉ, ବଢ଼ୁଥାଏ ମୁହିଁ ତୋ ସ୍ନେହ ପାଇଲ ବୋଉ। ଫୁଲ ଶୁଖିଗଲେ ମାଳିକି ଚିନ୍ତା ଲୋ ବୋଉ, ମୋ ମୁହଁ ଶୁଖିଗଲେ ତୋହର ଚିନ୍ତା ଲୋ ବୋଉ। ନାନାବାୟା ଗୀତ, ଏହା ଶିଶୁ ମନୋଲୋଭା ଗୀତ। ଇଂରାଜୀରେ ଏ ପ୍ରକାର ଗୀତର ନାମ ନର୍ସରୀ ରାଇମ୍। ପିଲାଙ୍କୁ ଶୁଆଇବା, ହସାଇବା, କୌତୁକ କରିବା, ଅଝଟ ପିଲାଙ୍କୁ ବୁଝାଇବା ଓ ଶୁଆଇବା ସମୟରେ ମା ମାନେ ଏ ଗୀତ ଗାଇଥାନ୍ତି। ହାତୀ, ବେଙ୍ଗ, ଟୁକୁମୁସି, କାଉ, କୋକମିନା, ବାୟା ଚଢ଼େଇ, ମାଛ, କାଳିଆ ବଳଦ ଇତ୍ୟାଦି ନାମରେ ଗୀତ ଶୁଣାଇବା ଫଳରେ ଶିଶୁଟି ବହୁତ ଖୁସି ହୋଇଥାଏ। ତ ଧୋରେ ବାଇଆ ଧୋ, ଆରେ ଆରେ କୋକମିନା, ତୁ ଆ ଜହ୍ନ ମାମୁଁ ସରଗ ଶଶୀ, କାଳିଆ ବଳଦ ଗଲାରେ, ଟୁକୁମୁସି ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ଆମର ଧୋର ବାୟା ଧୋ ଗୀତଟି ସମସ୍ତଙ୍କ ଦ୍ୱାରା ପ୍ରାୟତଃ ଗାଉଥାନ୍ତି ମା ମାନେ। ତ ସେହିପରି ଆଉ ଗୋଟିଏ ଗୀତ ଅଛି, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପଇଁଚ, ନାଲି ପେଁ ପେଁ ବାଜଇ ହୀରା, ଗୋଟିକା ଉପରେ ବେଟିକା ଚୋରା। ତ ଆଉ ଗୋଟିଏ ଗୀତ ଦେଖିବା। ଐରି ଖଇ ଐରି ମଇରି ଖଇରି କାତି, ରାଜାଙ୍କ ଘର ପାଟ ହାତୀ, ପାଟ ହାତୀର ବହୁତ ଗୁଣ, ଘୁଙ୍ଗୁର ବାଜେ ରୁଣ ଝୁଣ। ସେମିତି ଝୁଲୁ ଝୁଲୁ ହାତୀ, ଝୁଲିଲେ ଖାଇବୁ ଖଣ୍ଡ ଛାତି ଛତି, ମୋର ହାତୀ ଝୁଲୁରେ, କିଆ କନ୍ଦା ଖାଇ ଫୁଲୁରେ, ମୋର ହାତୀ ଝୁଲୁରେ। ଘୁମୁ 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 ଘୁମୁରେ ପାରା, ଘୁମିଗଲେ ଆଉ ନଦୀଏ ଧରା, ପାରା ଘୁମୁରାଇ ଫୁଲାଇ ବେକ, ପଡ଼ିଶାଙ୍କ ଆଗେ ଦେଖାଇ ଟେକ। ସେମିତି ଦେଖିବା ଗୋଟିଏ ଗୀତ। ଡାମରା କାଉରେ ଡାମରା କାଉ, ଉଞ୍ଚ ପର୍ବତେ ବୋବାଉଥାଉ, ଉଞ୍ଚ ପର୍ବତ କେଡ଼େ ସୁନ୍ଦର, ତହିଁରେ ରହିଛି ସାତୋଟି ଘର, ସାତ ଘରେ ସାତ ଝିଅ ରହିଲେ, ସାତ ସାତ ପୁଅ ଘର ଜଗିଲେ, ସାନ ଝିଅ ନାଁ ଲବଙ୍ଗଲତା, ମଝିଆ ଝିଅ ଯେ ଗଜମୁକୁତା। ଢଗଢ଼ମାଳି ସମ୍ପର୍କରେ ଜାଣିବା। ଢଗଢ଼ମାଳି ଲୋକ ସାହିତ୍ୟର ଏକ ଉଲ୍ଲେଖନୀୟ ସ୍ଥାନ ଅଧିକାର କରେ। ଏଗୁଡ଼ିକ ଏକ ପଦ ବା ଏକାଧିକ ପଦକୁ ନେଇ ଗଠିତ ଓ ପ୍ରାୟତଃ ଯତିପାତ ମୂଳକ। ଅନୁଭୂତି, ନିରାଟ ସତ୍ୟତା ଓ ସଂସ୍କାରରୁ ଜନ୍ମ ଲାଭ କରିଥାଏ ଏହି ଢଗଢ଼ମାଳି। ସମାଜର ରୀତି ନୀତି, ଆଚାର ବ୍ୟବହାର, ସ୍ୱଭାବ ଚରିତ୍ର ଏଥିରେ ସବୁ ଫୁଟି ଉଠିଥାଏ। ଏହାର କିଛି ଉଦାହରଣ ଆମେ ଦେଖିବା। ଅରୁଆ ଚାଉଳ ଖିରିକି, ତୋହରାଇଜର ନୁହେଁ ମୋ ସୁନ୍ଦରୀ, ସୁନ୍ଦରୀ କେତେ ଚାହୁଁଥାଉ ନିରେଖି। ଗଛର ଛାଇ ମଣିଷର ହାଇ, ଯେଣେ ପଡ଼େ ତେଣେ ଉଧାଏ ନାହିଁ। ଅଖ ଚଳୁଥିଲେ ଚକ ଚଳୁଥାଏ, ବୁଲି ଯାଉଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କାହା କରମରେ ଖିରି ଖିରିସା, କାହା କରମରେ ଲଡ଼ୁ, କାହା କରମରେ ଖାରିଆ ଖଡ଼ା, ଚୋବାଇ ଚୋବାଇ ମରୁ। ଆପେ ଜାଣେ ପାପ, ମା ଜାଣେ ବାପ, କୋଳରେ ଶୁଏ କାନର କହେ, ତା କଥା କି ଅନ୍ୟଥା ହୁଏ। ଲୋକଗୀତର ଆଉ ଗୋଟିଏ ଗୋଟିଏ ଭାଗ ହେଲା ପୁରୁଷ ଗୀତ, କୃଷକ ଗୀତ, ନାଉରୀ ଗୀତ, ଗୋପାଳଙ୍କ ଲଉଡ଼ି ଖେଳ ଗୀତ, କୈବର୍ତ୍ତଙ୍କ ଚୈତି ଘୋଡ଼ା ଗୀତ, ଦଣ୍ଡନାଟ ଗୀତ, ପଦ୍ମତୋଳା ଗୀତ, ଚକୁଳିଆ ପଣ୍ଡା ଗୀତ, ରଥ ଗୀତ, ଯୋଗୀ ଗୀତ ଏହାର ଅନ୍ତର୍ଭୁକ୍ତ ଅଟେ। ଏବେ ଜାଣିବା କୃଷକ ଗୀତ ସମ୍ପର୍କରେ। କୃଷି କର୍ମରେ ବା ଶଗଡ଼ ଚାଳନାରେ ବ୍ୟସ୍ତ ଥିଲାବେଳେ କୃଷକମାନେ କ୍ଳାନ୍ତିଜନିତ ଆଳସ୍ୟକୁ ଦୂର କରି ମନକୁ ସତେଜ ଓ ପ୍ରଫୁଲ୍ଲ ରଖିବା ନିମନ୍ତେ ଗୀତ ସବୁ ଗାଇଥାନ୍ତି। ଏହି ଗୀତରେ ସେମାନଙ୍କ ଜୀବନର ସୁଖ ଦୁଃଖ ବିଭିନ୍ନ ଅନୁଭୂତି ପ୍ରକଟିତ ହୋଇଥାଏ। ଅର୍ଥାତ ପ୍ରାୟ ଏହି ଧରଣର ଅଧିକାଂଶ ଲୋକଗୀତ ସରଳ ଓଡ଼ିଆ କୃଷକ ଜୀବନକୁ ଉପଜୀବ୍ୟ କରିଛି। ଦେଖିବା ଗୋଟିଏ ତାର ଉଦାହରଣ। ଏ ରାମ ବିଭାଘରେ ହୋ ଲକ୍ଷ୍ମଣ ବରଜାତି, କନକ ବେଦୀ ତଳେ ହୋ କଳା ଧଳା ଛତି, କଳା ଧଳା ଛତି ତ ସୁବର୍ଣ୍ଣ ଛାଏଣି, ମୁକୁତା ଘେନି ଯେ ମୁକୁତା ପେନ୍ଥି ଯେ ହୀରା ତ ଖୋସଣି, ବିଭା ସମ୍ଭରବେତ ତ୍ରିଶାଖା ମୁକୁଟ ବେଗେ ସଜକର ସୀତାଙ୍କୁ ଯେ ଲକ୍ଷ୍ମଣ ବାହୁ ରଥ ହୋ। ରାମ ଯେ ଲଇକ୍ଷଣ ଦୁଇ ଗୋଟି ଭାଇ, କେଫାନ୍ଦେ ଲଙ୍ଗଳ କେଫାନ୍ଦେ ଆଡ଼ମଇ, ପହ୍ଲା ତଳି ପରଶିବ ରାମ ଯେ ଲଇକ୍ଷଣ ସୀତୟା ଯିବେ ରୋଇ ହେ। ଦୂରକୁ ସୁନ୍ଦର ଲୋ ପର୍ବତ ମାଳ, ଗାଁକୁ ସୁନ୍ଦର ଲୋ ନଡ଼ିଆ ଗୁଆ ତାଳ, ଘରକୁ ସୁନ୍ଦର ଲୋ ଘରଣୀ ଯେବେ ନ ଯିବ ବାପ ଘର ଲୋ। ଏବେ ଜାଣିବା ଚୈତି ଘୋଡ଼ା ଗୀତ ସମ୍ପର୍କରେ। ଚୈତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳୀ ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଏହି ପୂଜାରେ ଘୋଡ଼ା ନାଚ ସହିତ ଗୀତ ମଧ୍ୟ ବୋଲାଯାଇଥାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଚ ଗୀତରେ ବ୍ୟସ୍ତ ରହିଥାନ୍ତି। ନାଉରୀ ଗୀତ, କି ଗୀତ ଗାଇଲୁ ନା ମଙ୍ଗେ ବସି, କାନ ପାରିଥିବ ଷୋଳ ବୟସୀ, ଚାଉଳ ଧୋଇ ଆସି ହୋ। ଚକୁଳିଆ ପଣ୍ଡା ଗୀତ, ଚକୁଳିଆ ପଣ୍ଡାମାନଙ୍କର ଗୀତ ଏବେ ବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳେ। ଏମାନେ ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି ଦିନ ବା ଗ୍ରହଣ ଆଦି ବିଶେଷ ବିଶେଷ ଦିନମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। ଏମାନେ ଭିକ୍ଷା ମାଗିବା ଚକୁଳି ଆକାରର ବା ଚକ୍ରାକାରର ତାଳପତ୍ର ଛତା ଧରି ବୁଲୁଥିବାରୁ ଏମାନଙ୍କୁ ଚକରିଆ ବା ଚକୁଳିଆ ପଣ୍ଡା ବୋଲି କୁହାଯାଏ। ଓଡ଼ିଶାରେ ଏ ସମ୍ପ୍ରଦାୟଟି ଅତି ପ୍ରାଚୀନ। ସେମିତି ଯୋଗୀ ଗୀତ, ଓଡ଼ିଶାରେ ଯୋଗୀ ବୋଲି ଏକ ଜାତି ଅଛି। ଏହି ଜାତିର ଲୋକେ ଘରକୁ ଘର ବୁଲି କେନ୍ଦ୍ରା ବଜାଇ ଗୀତ ଗାଇଥାନ୍ତି ଓ ଭିକ୍ଷା ଗ୍ରହଣ କରନ୍ତି। ସେମାନେ ଗାଉଥିବା ଗୀତ ଯୋଗୀ ଗୀତ ନାମରେ ପରିଚିତ। ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ ଗୀତ, ବଉଳା ଗାଈ ଗୀତ ପ୍ରଧାନ ଅଟେ। ନାରୀ ପୁରୁଷ ଗୀତ ତୃତୀୟରେ ଦେଖିବା ତ ଗାଥା ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ ଖବର, ଶବର ସବରୁଣୀ ଗୀତ ଇତ୍ୟାଦି ନାରୀ ଓ ପୁରୁଷ ଉଭୟେ ବୋଲନ୍ତି। ତ ଗାଥା ଗୀତ ଦେଖିବା ପ୍ରଥମେ। କେତେକ ଲୋକଗୀତ ଗାଥା ଗୀତି ଆକାରରେ ପ୍ରଚଳିତ। ଏଗୁଡ଼ିକର ମୌଖିକ ପରମ୍ପରା ରହିଛି। ପୁରାଣ, ଇତିହାସ, କିମ୍ବଦନ୍ତୀ ପରି ରୋମାଞ୍ଚକର ଅବଲମ୍ବନରେ ଏଗୁଡ଼ିକ ଉଚିତ ଭାବରେ ରଚିତ ହୋଇଥାଏ। ରାମତାଳି, ଖଞ୍ଜଣି, ଧୁଡ଼ୁକି, ବଂଶୀ ଇତ୍ୟାଦି ସାହାଯ୍ୟରେ ଗାନ କରାଯାଇଥାଏ। ହଂସ ହଂସୁଲି, ବୋଲି, ବିଶିକେଶନ, ଦୁଇ ପକ୍ଷୀ, କଳାପାଣି ଇତ୍ୟାଦି ଗାଥା ଗୀତି ଓଡ଼ିଶାରେ ପ୍ରଚଳିତ। ତାପରେ ଦେଖିବା ସ୍ତୁତି ଗୀତ। ସ୍ତୁତି ଗୀତ ସମ୍ପର୍କରେ ଆମେମାନେ ସମସ୍ତେ ପରିଚିତ ଅଛନ୍ତି, କାରଣ ଘରେ ଘରେ ମା ମାନେ ସ୍ତୁତି ଗାନ ସବୁ ଗାନ କରିଥାନ୍ତି। ତ ସ୍ତୁତି ଗୀତ ମାନ ଉଭୟ ନାରୀ ଓ ପୁରୁଷଙ୍କ ଦ୍ୱାରା ଆବୃତ୍ତି କରାଯାଏ। ଲୋକଭାଷାରେ ରଚିତ ବିମଳା ସ୍ତୁତି, ତାରିଣୀ ସ୍ତୁତି, ମଙ୍ଗଳା ସ୍ତୁତି ଇତ୍ୟାଦି ଗ୍ରାମ୍ୟ ନାରୀ ସ୍ମୃତିକୋଷରୁ ବା ପ୍ରାଚୀନ କବିଙ୍କ ରଚନାରୁ ମଧ୍ୟ ଗାଇଥାଏ। ତ ପୁରୁଷମାନେ ମଧ୍ୟ ଏହି ସ୍ତୁତି ଗୀତ ଅତି ଭକ୍ତି ସହିତ ଦେବ ମନ୍ଦିରରେ ବା ନିଜ ଗୃହରେ ଗାନ କରିଥାନ୍ତି। ତାପରେ ଅଛି ଶିଶୁ ଗୀତ। ଲୋକ ସାହିତ୍ୟରେ ଶିଶୁ ଗୀତର ଭୂମିକା ଆଦୌ ଗଣ ନୁହେଁ। ଶିଶୁଟି ଖେଳୁଥିବା ସମୟରେ ବିଭିନ୍ନ ପ୍ରକାର ଗୀତ ବୋଲିଥାଏ, ଯଥା ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ମୋ ପରିକେ ନାହିଁରେ ସୁନା ପିଲା ମୁହିଁରେ। ସେଭଳି ଉଦୁ ଉଦୁମା ଖେଳ, କୋଇଲି ଖେଳ, ବଗୁଲି ଖେଳ, ହରିଣ ଖେଳ ଆଦି ଖେଳ ଗୁଡ଼ିକ ସହ ସଂଯୁକ୍ତ ଶିଶୁ ଗୀତ ଗୁଡ଼ିକ ଏହାର ଉଦାହରଣ ଅଟେ। ଆଉ କେତେକ ଶିଶୁ ଗୀତ ଖେଳ ସହ ସମ୍ପୃକ୍ତ ନୁହେଁ, ଯଥା ମୋ ପେଁକାଳି ବଜେଇ ଦେ, ମେଘ ବରସିଲା ଟୁପୁରୁ ଟୁପୁରୁ, ଶଙ୍ଖ ଚିଲ ଭାଇ ନମସ୍କାର ଇତ୍ୟାଦି ଗୀତ ଗୁଡ଼ିକ ଏହି ଧରଣର ଅନ୍ତର୍ଭୁକ୍ତ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please like, share and subscribe କରିନିଅନ୍ତୁ। ଧନ୍ୟବାଦ।